ହ୍ୟାଲୋ ସାଙ୍ଗମାନେ, ଆଜିର ଭିଡ଼ିଓକୁ ସ୍ୱାଗତ। ଆଜି ବିନା ଓଟିପିରେ ଆମେ ଆଧାରକୁ କେମିତି ଡାଉନଲୋଡ଼ କରିବା ବା ଏ ଆପ୍ଲିକେସନକୁ କେମିତି ୟୁଜ୍ କରିବା ଆମେ ଶିଖିବା। ସର୍ବପ୍ରଥମେ ଆମେ ଏଠିକୁ ପ୍ଲେ ଷ୍ଟୋରକୁ ଯିବା। ପ୍ଲେ ଷ୍ଟୋରକୁ ଯାଇକି ସର୍ଚ୍ଚ କରିବା ଆଧାର। ଆମେ ଟାଇପ୍ କରିଦେବା ଆଧାର। ଟାଇପ୍ କଲା ପରେ ଆମେ ଦେଖନ୍ତୁ ମାଇ ଆଧାର ଆସିଲା। ମାଇ ଆଧାରକୁ ଆମେ ଡାଉନଲୋଡ଼ କରିବାନି। ଟିକେ ତଳକୁ ଆସିବା। ଆମେ ତଳକୁ ଆସିଲା ପରେ ଆଧାର ଯେଉଁଟାକି ୟୁନିଫାଏଡ଼ ଅଥେଣ୍ଟିକେସନ୍, ଯେଉଁଟାକି ଏଇଟା ଗଭର୍ଣ୍ଣମେଣ୍ଟ ସରକାରରୁ, ସେଇଟା ଆମେ କ୍ଲିକ୍ କରିକି ଆମେ ଡାଉନଲୋଡ଼ କରିବା। ଚାଲନ୍ତୁ। ସାଙ୍ଗମାନେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ମୋଟିଭେସନ୍ ମୋତେ ମିଳିବ ଆଉ ନୂଆ ଭିଡ଼ିଓ ଅପଲୋଡ଼ କରିବା ପାଇଁ ବି ମୋତେ ଆହୁରି ମୋଟିଭେସନ୍। ଚାଲନ୍ତୁ ଆମେ ଓପେନ୍ କରିଦେବା। ମୋର ଅଲରେଡ଼ି ଡାଉନଲୋଡ଼ ହୋଇସାରିଛି। ଆମେ ଓପେନ୍ କରିଦେବା। ଓପେନ୍ କଲା ପରେ ଏହିପରି ଇଣ୍ଟରଫେସ୍ ଆସିବ। ଆମେ ସମସ୍ତଙ୍କୁ ଏଲାଉ କରିଦେବା। ଏଲାଉ କଲା ପରେ ଏହିପରି ଇଣ୍ଟରଫେସ୍ ଆସିବ। ଇଣ୍ଟରଫେସ୍ ଆସିଲା ପରେ ଆମେ ଦେଖନ୍ତୁ ଆମେ ସ୍କିପ୍ କରିବା। ସାଙ୍ଗମାନେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନେକ୍ସଟ କରିଦେବା। ଦେଖନ୍ତୁ ସାଙ୍ଗମାନେ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସ୍କିପ୍ କରିଦେଲେ ଆପଣଙ୍କୁ ଜଣାପଡ଼ିବନି, ପୁଣି ବାର ଦେଖିବାକୁ ପଡ଼ିବ ତୁମକୁ। ଦେଖନ୍ତୁ ଆମେ ଆଧାର କାର୍ଡ଼କୁ ଆମେ ଅଲରେଡ଼ି ଅଛି, ସେଥିପାଇଁ ଆମେ ଆଧାର କାର୍ଡ଼ରେ ଏଣ୍ଟର କରିବା। ଆମେ ଟାଇପ୍ କରିଦେବା। ଟାଇପ୍ କଲା ପରେ ଆମର ଆଧାର କାର୍ଡ଼ର ଯେଉଁ ନମ୍ବର ରହିଛି ସେ ନମ୍ବରରେ ଗୋଟେ ଥର OTP ଆସିବ। OTP ଆସିଲା ପରେ ଏଣ୍ଟର କଲା ପରେ ସେଇଟାକୁ ଆମର ଲାଷ୍ଟ ପର୍ଯ୍ୟନ୍ତ ଆମର ରହିବ। କାହିଁକିନା ଥରକେ ଆମେ କରିଦେଲେ ଆମେ ଅନ୍ୟ ଜଣଙ୍କର ବି ଆମେ ଆଡ଼୍ କରିପାରିବା ବା ବିନା OTPରେ ସେମାନଙ୍କର ଆଧାର କାର୍ଡ଼କୁ ଡାଉନଲୋଡ଼ କରିପାରିବା। ଆମେ ତଳକୁ ଏଗ୍ରି କଣ୍ଟିନ୍ୟୁ କରିବା। ଏଗ୍ରି କରିକି ପ୍ରୋସିଡ଼କୁ ମାରିବା। ପ୍ରୋସିଡ଼କୁ ମାରିଲା ପରେ ଦେଖନ୍ତୁ ଆମର ଅଲରେଡ଼ି ମୋବାଇଲ୍ ନମ୍ବର ଲିଙ୍କ ଅଛି। ଆମେ ତଳେ ମାରିଦେବା, ଟିକ୍ ଚିହ୍ନ ମାରିଦେଇକି ଆମର ସିମ୍ ଯଦି ଅଛି ସିମ୍ରେ ଆମର ଲିଙ୍କ ହେଇଯିବ। ଆମେ ସିମ୍ 1ରେ ବର୍ତ୍ତମାନ ଅଛି, ସେ ସିମ୍ 1କୁ ଆମେ କ୍ଲିକ୍ କରିକି ସେଲେକ୍ଟ ସିମ୍ କଣ୍ଟିନ୍ୟୁ କରିଦେବା। ତାପରେ ୟେସ୍ ମାରିଦେବା। ତାପରକୁ ସେ ଭେରିଫାଇ କରିବ। ଭେରିଫାଇ କଲା ପରେ ଏପରି ଇଣ୍ଟରଫେସ୍ ଆସିବ। ଟିକେ ଜଗିଦେବା। ହେଲା ପରେ ଆମେ କଣ୍ଟିନ୍ୟୁ ଫେସ୍ ଅଥେଣ୍ଟିକେସନ୍। ଏବେ ଆମେ କ'ଣ କରିବାନି, ଆମର ଏଇଠି ଆମର ପେଜ୍ଟା ଆମେ ଦେଖିବା। ପେଜ୍ ନେଇଯିବ। ପେଜ୍ ନେଲା ପରେ ଆମର କଣ୍ଟିନ୍ୟୁ ହେଇଯିବ। ଦେଖନ୍ତୁ ମୋ ପେଜ୍ଟା ଦେଖେଇ ଦେଉଛି। ପେଜ୍ ଭେରିଫାଇ ହେଇଗଲା। ଭେରିଫାଇ ହେଲା ପରେ ଆମେ ଦେଖନ୍ତୁ ପେଚିଂ ଡିଟେଲ୍ସ ପ୍ରୋସିଡ଼ ମାରିଦେବା। ପ୍ରୋସିଡ଼ ମାରିଲା ପରେ ଆମେ ଏଠି 6 ଡିଜିଟ୍ ପିନ୍କୁ ଆମେ ଜେନେରେଟ୍ କରିବା। ଆମେ ଆମ ଇଚ୍ଛା ଅନୁସାରେ, ଆପଣଙ୍କ ଇଚ୍ଛା ଅନୁସାରେ ନମ୍ବରଟି ସେଟ୍ କରିଦେବେ। ଦେଖନ୍ତୁ ଆମେ ଏଇ ପ୍ରକାର ଆମେ ପିନ୍ଟିକୁ ସେଟ୍ କରିବା। ଯେପରି ଫୋନ୍ପେରେ ଯେତେବେଳେ ଖୋଲିବେ ସେବେଳକୁ ବି ପିନ୍ ସେଟ୍ କରିବାକୁ ଦେଉଛି। ସେଇ ଟାଇପ୍ର ହିଁ ଆପଣମାନେ ପିନ୍କୁ ସେଟ୍ କରିଦେବେ। ଆମେ ନେକ୍ସଟ କରିଦେବା। ସ୍କିପ୍ ମାରିଦେଲେ ବି ହେଇଯିବ। ଆମେ ନେକ୍ସଟ କରିଦେବା ସବୁ ଯାକ। ଦେଖନ୍ତୁ ସେୟାର ଆଇଡ଼ି ଅଛି, ସ୍କାନ୍ QR ଅଛି।
এই ଟାଇପ୍ରେ ଆମେ ଯେତେବେଳକୁ ହୋଟେଲ୍ ବୁକିଂ କଲାବେଳକୁ ବା ଏସବୁ ଆମେ ଗଲାବେଳକୁ ଆମର ଆଧାର କାର୍ଡ଼କୁ ନ ଧରିକି ବି ଏଇଟାରେ ଆମେ ୟୁଜ୍ କରିପାରିବା ଆଉ ସ୍କାନ୍ କରିକି ଆମର ଡିଟେଲ୍ସରେ ସବୁ ଦେଖିପାରିବା। ମାନେ ଆପଣଙ୍କର ଯଦି ପିନ୍ ସେଟ୍ କରିବା ଅଛି ଏପଟେ ଦେଇଛି ପିନ୍କୁ ସେଟ୍ କରିଦେବେ। ଦେଖନ୍ତୁ ଆମର ସବୁ ଡିଟେଲ୍ସ ବାହାରି ପଡ଼ିଲା ଏହି ପ୍ରକାର। ଆଉ ଅନ୍ୟ ଜଣଙ୍କର ମଧ୍ୟ ଆମେ ଏଠାରେ ଆଡ଼୍ କରିପାରିବା। ଦେଖନ୍ତୁ କେମିତି କେଉଁ ପ୍ରକାର ଡାଉନଲୋଡ଼୍ କରିବା। ଦେଖନ୍ତୁ ସେୟାର ଆଇଡ଼ିକୁ ଟଚ୍ କଲା ପରେ ଆମେ କମ୍ପ୍ଲିଟ୍ ସେୟାର କରିବା, ନହେଲେ ତ ଡାଉନଲୋଡ଼୍ରେ ଆମେ କଣ୍ଟିନ୍ୟୁ କରିଦେବା। ଡାଉନଲୋଡ଼୍ କଣ୍ଟିନ୍ୟୁ କରିଦେଇକି ଆମର ପାସୱାର୍ଡ଼ ଯେମିତି ଆଧାରରେ ଡାଉନଲୋଡ଼୍ କଲା ପରେ ଯେମିତି ନା 4ଟି ଆହୁରି ମସିହା ଏ 2ଟି ଦେଇକି ଆପଣମାନେ ଆଧାରକୁ ପି ଡି ଏଫ୍ ଖୋଲିପାରିବେ। ଥ୍ୟାଙ୍କ ୟୁ ଫର୍ ୱାଚିଂ।